ଦେଖନ୍ତୁ ଏଇଟା ହେଉଛି କୋରାପୁଟ ଏବଂ ଏଠାରୁ 70 କିଲୋମିଟର ଦୂରରେ ଥିବା ପଟାଙ୍ଗୀ ବ୍ଲକର କଟିଆ ପଞ୍ଚାୟତର ବାରବନ୍ଧ ଗାଁ ଅନ୍ତର୍ଗତରେ ଅଛି ଓଡ଼ିଶାର ହାଇଏଷ୍ଟ ପିକ୍ ମାଉଣ୍ଟେନ ଦେଓମାଳି। ଦେଖନ୍ତୁ କେବଳ କୋରାପୁଟ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ହେଉଛି ଏହା ଏକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସ୍ଥାନ। ଦେଖନ୍ତୁ ଦେଓମାଳିର ଉଚ୍ଚତା ହେଉଛି ପ୍ରାୟ 1672 ମିଟର, ମାନେ ପାଖାପାଖି 5486 ଫିଟ୍। ଯଦି ଏମିତି ଗୋଟିଏ ପର୍ବତ ମାନଙ୍କର ଉଚ୍ଚତା ମାପିବାର ଅଛି ତ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସମୁଦ୍ର ପତନ ଠାରୁ କେତେ ଉଚ୍ଚରେ ଅଛି ସେ ପର୍ବତ, ମାନେ ସି ଲେବୁଲ ଠାରୁ କେତିକି ଉଚ୍ଚାରେ ଅଛି ସେହି ହିସାବରେ ଉଚ୍ଚତା ମପାଯାଏ ଗୋଟିଏ ପର୍ବତର। ଏବଂ ଦେଓମାଳି ପର୍ବତ ଏତେ ଉଚ୍ଚାରେ ଥିବା ଯୋଗୁଁ ବର୍ଷ ସାରା ଏହି ପାଖାପାଖି ଏରିଆରେ ଥଣ୍ଡା ପାଗ ରହିଥାଏ ଏବଂ ମନୋରମ ଦୃଶ୍ୟ ମଧ୍ୟ ରହିଥାଏ। ବର୍ଷା ଓ ଶୀତ ଦିନେ ମେଘ ଗୁଡ଼ିଏ ପାହାଡ଼କୁ ଛୁଇଁକି ଯାଆନ୍ତି, ଯାହା ଦେଖିଲେ ମନେ ହୁଏ ସତେ ଯେମିତି ଆପଣ ମେଘ ଭିତରେ ଅଛନ୍ତି। ଏବଂ ଦେଓମାଳି ଉପରେ ଥିବା ସମୟରେ ଯଦି ଆପଣ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବେ ତ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଦେଖିବେ ତ ଏହି ପାଖାପାଖି ଏରିଆରେ ପରଜା, କନ୍ଧ, ଭୂମିଆ, ମାଳି ଏବଂ ଭଟିଆ ଜନଜାତିର ଅଧିକ ଲୋକ ବାସ କରନ୍ତି। ଦେଓମାଳିର ଯଦି ଆପଣ ଉପରେ ଦେଖିବେ, ମାନେ ଟପ୍ରେ ଦେଖିବେ ତ ଆପଣଙ୍କୁ ଜଣାପଡ଼ିବ ଯେ ଏମ୍ ଆକାରରେ, ମାନେ ଏମ୍ ସେପ୍ରେ ତାର ଶିଖର ରହିଛି ଏବଂ ଚାରିଆଡ଼େ ଗଛଲତା, ପର୍ବତ, ପ୍ରାଣୀ ଜଗତ, ଔଷଧୀୟ ଗଛଲତା ଏବଂ ବକ୍ସାଇଡ୍, ଚୁନା ପଥର ଏବଂ ରତ୍ନ ପଥର ଭଳିଆ ମିନେରାଲ୍ସରେ ପରିପୂର୍ଣ୍ଣ ରହିଛି। ଏହା କେବଳ କୋରାପୁଟ ନୁହେଁ ବରଂ ଓଡ଼ିଶାର ଗୋଟେ ପ୍ରମୁଖ ଇକୋ ଟୁରିଜମର ପ୍ଲେସ୍ ବି। ଏବଂ ଦେଖନ୍ତୁ ଟୁରିଜମ ଡିପାର୍ଟମେଣ୍ଟ ଏହାର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ 16 କୋଟିର ଗୋଟେ ପ୍ରୋଜେକ୍ଟକୁ ସାଂସନ କରିଥିଲେ ଏବଂ ତା ସହିତ ରାସ୍ତା, ପାର୍କିଂ ଏବଂ ଅନ୍ୟ କାମ ପାଇଁ 4.5 କୋଟିର ଗୋଟେ ପ୍ରୋଜେକ୍ଟ ମଧ୍ୟ ସାଂସନ ହୋଇଥିଲା, ଯାହାଦ୍ୱାରା ଏଠାକୁ ରାଜ୍ୟରୁ ଏବଂ ରାଜ୍ୟ ବାହାରରୁ ଅଧିକ ପର୍ଯ୍ୟଟକ ଆସିପାରିବେ। ଦେଖନ୍ତୁ ବର୍ଷକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାରେ ଆସନ୍ତି ଏବଂ ଏହି ସୁନ୍ଦର ପରିବେଶର ପ୍ରକୃତିର ସୌନ୍ଦର୍ଯ୍ୟ ଅନୁଭୂତିକୁ ତାଙ୍କେ ଫିଲ୍ କରିଥାନ୍ତି।